ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ଦେଖନ୍ତୁ ମୋ ଶାଶୁ କେତେ ସୁନ୍ଦର ଝୁଣ୍ଟି ପଡ଼ିଛି ଆଉ ଆମ ଘର ଭିତରେ ବି ବହୁତ ସୁନ୍ଦର ଝୁଣ୍ଟି ପଡ଼ିଥିଲା। ସକାଳୁ ସକାଳୁ ମୋ ମାଆ ଉଠି ଠାକୁର ପୂଜା ସାରିଥିଲା ଆଉ ତାପରେ ମା ଲକ୍ଷ୍ମୀଙ୍କୁ ଧୂପ ଚନ୍ଦନ ଦେଇ ସଜେଇ ଦେଇଥିଲା ଓ ପଞ୍ଚାମୃତ ଭୋଗ ଲଗାଉଥିଲା। ପଞ୍ଚାମୃତ ଭୋଗ ଲଗାଇ ସାରିଲା ପରେ ଆମେ ଯାଇଥିଲୁ ଆଜି ମଣ୍ଡା ପିଠା କରିବା ପାଇଁ, ଯେହେତୁ ଆଜି ଲାଷ୍ଟ ମଣ୍ଡା ଭୋଗ ହୁଏ। ତ ଆମେ ଏଠି ନଡ଼ିଆ ପୁର ବନେଇ ସାରିଥିଲୁ। ନଡ଼ିଆ ପୁର ବନେଇକି କନ୍ଦମୂଳ ଆଉ ମୁଗ ସିଝେଇକି ରଖିଥିଲୁ। ତାପରେ ମୋ ମାଆ ଏଠି ସେଥିରେ ଟିକେ ଗୁଜୁରାତି ଛେଚିକି ପକାଇଥିଲା, ଯାହାଦ୍ୱାରା କି ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ। ଆଉ ମୋ ମାଆ ଏଠି ମୁଗ ଆଉ ସେ କନ୍ଦମୂଳ ଆଉ ସେ ନଡ଼ିଆକୁ ଭଲସେ ଗୋଳାଇ ଦେଇଥିଲା ଆଉ ଖଳି ଜନ୍ତି ମଣ୍ଡା ପିଠା ତିଆରି କରି ତାକୁ ବସାଇ ଦେଇଥିଲା। ଏଠି ଆମର ମଣ୍ଡା ପିଠା ରେଡ଼ି ହେଇଯାଇଥିଲା। ତାପରେ ମଣ୍ଡା ପିଠା ମୋ ମାଆ ମା ଲକ୍ଷ୍ମୀଙ୍କ ପାଖରେ ଆଗରେ ଭୋଗ ଲଗାଇଲା ଓ ମା ଲକ୍ଷ୍ମୀଙ୍କୁ ପରସି ଦେଇଥିଲା ସାତ ଭୋଗ। ତାପରେ ଆମେ ଲଞ୍ଚରେ ଖାଇଥିଲୁ ସେଇ ମଣ୍ଡା ପିଠା ଆଉ ଘାଣ୍ଟ, ଯେଉଁଟା ବହୁତ ଟେଷ୍ଟ ହେଇଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି